ବିଜେପି ସଭାପତି ସମୀର ମହାନ୍ତିଙ୍କ ପ୍ରେସମିଟ୍ ଲଗାଣ ବର୍ଷାରେ ମୟୂରଭଞ୍ଜର ସ୍ଥିତି ବେହାଲ ହୋଇଛି। ତିନି ଦିନରେ ଲଗାଣ ବର୍ଷାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁମାନଙ୍କ ଘର ଉଜୁଡ଼ୁଛି ସେମାନେ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? ଜିରୋ କାଜୁଆଲିଟିର ମାନେ କ'ଣ ବୋଲି ପ୍ରଶ୍ନ କଲେ। ଏ ଯେଉଁ ତିନି ଦିନର ବର୍ଷାରେ ତିନି ଦିନ ଭିତରେ ଛଅଟି ଅମୂଲ୍ୟ ଜୀବନ ଯାଇଛି, ତା ଭିତରୁ ପାଞ୍ଚଟି ହେଉଛନ୍ତି ଶିଶୁ ଯାହାର ବୟସ ଏଗାର ବର୍ଷଠୁ ଚାରି ବର୍ଷ ଭିତରେ ଏବଂ ଜଣେ ମହିଳା ଯାହାର ବୟସ ତେଇଶ ବର୍ଷ। ଇଏ ଗୋଟିଏ ବିଶୋଇ ବ୍ଲକରେ, ଗୋଟିଏ କପ୍ତିପଦା ବ୍ଲକରେ, ଗୋଟିଏ ଗୋପବନ୍ଧୁ ନଗର ବ୍ଲକରେ ଏବଂ ଗୋଟିଏ ମ୍ୟୁନିସିପାଲିଟି ଅଞ୍ଚଳରେ ବାରିପଦାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ ଗୋଟିଏ ଭାରତବର୍ଷର ସାଧାରଣ ଜନତାର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ 2016 ମସିହାରୁ ଦେଶରେ ଲାଗୁ ହୋଇଛି ଏବଂ 22 ମସିହା ଭିତରେ ଇଏ ସମ୍ପୂର୍ଣ୍ଣ ହେବ। ସମସ୍ତେ କେହି ଆଉ କଚ୍ଚା ଘରେ ରହିବେ ନାହିଁ, ଏଭଳି ଏକ ସୁଦୂରପ୍ରସାରୀ ଯୋଜନାକୁ କାର୍ଯ୍ୟକାରିତା କରାଯାଉଛି ଦେଶରେ। ପୁଣି ଚଳିତ ବର୍ଷ ବଜେଟ୍ରେ ମଧ୍ୟ ତାକୁ ଆହୁରି କୋଟିଏ ଘରକୁ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 26 ଲକ୍ଷ ଘର ସାଙ୍କ୍ସନ୍ ହୋଇକି କାର୍ଯ୍ୟକାରିତା ହୋଇଛି। ଏ କଥାକୁ ଦାୟିତ୍ୱ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଇଏ ତୃଣମୂଳ ସ୍ତରରେ ବର୍ତ୍ତମାନ ଯେଉଁ ମୁଁ ବ୍ୟବସ୍ଥା ଦେଖିକି ଆସିଲି, ଇଏ ସମ୍ପୂର୍ଣ୍ଣ ବିପରୀତ କଥା କହୁଛି। ବିଜୁ ପକ୍କା ଘରର ଲୋଗୋ ଲାଗିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଇଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ଉପୁଜିବାର କଥା ନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏ ଯୋଜନାକୁ କାର୍ଯ୍ୟକାରିତା କରିଥାନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଥରେ ଯିବା ଆବଶ୍ୟକତା ଅଛି। ମୁଁ ତ ଫଟୋ ଆଣିଛି ଆପଣମାନଙ୍କୁ ଦେଖାଇବି, କିନ୍ତୁ କେଉଁଭଳି ଭାବରେ ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ଥିତି ବିଜୁ ପକ୍କା ଘରର। ବର୍ତ୍ତମାନ ମୋର ପ୍ରଶ୍ନ, ଏ ଯେଉଁ ଲୋକମାନଙ୍କର ଯେଉଁ ଘର କାନ୍ଥ ପଡ଼ିଛି, ସେମାନେ କ'ଣ ଯୋଗ୍ୟ ହିତାଧିକାରୀ ନଥିଲେ କି? ତାଙ୍କୁ କାହିଁକି ସେ ଘର ଦିଆଗଲା ନାହିଁ? ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଗୋଟିଏ କାନ୍ଥ ପଡ଼ି ଯେଉଁ ମାଆଟି ମରିଛି, ତାର ବାପା ମଧ୍ୟ ଉଦଳା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯୋଡ଼ିଏ ଶିଶୁ ଯିଏ ବର୍ତ୍ତି ଯାଇଛନ୍ତି, ଗୋଟିଏ ହେଉଛି 4 ମାସର ଶିଶୁ, ତାର ବିକଳ ଆଖିକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ କେଉଁଭଳି ଭାବର ସେଠି ଗତ। ତାରି ପାଖରେ ସେହି ଗାଁରେ ଗୋଟିଏ ଘର ଦେଖିବାକୁ ପାଇଲି, ଯେଉଁ ଘର ପାଖରେ ତା ଉପରେ ପଡ଼ିଛି ଭରିଛନ୍ତି, ତା ପାଖରେ ବିଜୁ ପକ୍କା ଘରର ବୋର୍ଡ଼ ଲେଖା ଲାଗିଛି, ହିତାଧିକାରୀ ନାଁ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଲେଖାଯାଇଛି କାଳିରେ, ତାର ହିତାଧିକାରୀର ନାଁ ଅଛି, କିନ୍ତୁ କେଉଁ ବର୍ଷ ତାଙ୍କୁ ଆଲଟମେଣ୍ଟ ହୋଇଛି ସେ 2021 କି 2019-20 ଏ ବିଷୟ ଲେଖା ନାହିଁ। ଆଉ ସେଠି ଝରକା କବାଟ ଲାଗିନାହିଁ, ତଳ ଫ୍ଲୋରିଂ ହୋଇନାହିଁ, ସିଏ ବାସୋପଯୋଗୀ ନୁହେଁ, ଫାଇନାଲ ବିଲ୍ କରି ନେଇଯାଇଛନ୍ତି, ୱାର୍ଡ଼ ମେମ୍ବର ପ୍ରକାଶ କରୁଛି, ଜନତା ଅଭିଯୋଗ କରୁଛନ୍ତି।